ସାଙ୍ଗମାନେ ଆଜି ଆମ ମାଧ୍ୟାହ୍ନ ବା ମୋ ପୁତୁରା ଜ୍ୟୋତିଷର ଆଜି ଜନ୍ମଦିନ ଥିଲା, ପଞ୍ଚମ ଜନ୍ମଦିନ। ଖାସ କରି ମାଧ୍ୟାହ୍ନ ଚେନ୍ନାଇରୁ ଆଜି ଆସିଥିଲେ ସେଥିପାଇଁ। ଆଉ ତାଙ୍କ ଧର୍ମପତ୍ନୀ ବା ଆମ ଭାଉଜ ବି କେକ୍ ବି କାଟୁଥିଲେ। ଏପଟେ ଆମ ବଡ଼ ବୋଉ ଆଉ ସାଙ୍ଗମାନେ ଛୋଟ ପିଲାମାନେ ବି ବହୁତ ମାନେ ସଂଖ୍ୟାରେ ବି ଆସିଥିଲେ, ବି ଛୋଟ ପିଲା ବି ଆମ ଗାଁର ପିଲା ସବୁ। ମାଧ୍ୟାହ୍ନ ଆମ ଜ୍ୟୋତିଷର ସବୁ ସାଙ୍ଗମାନେ ତାର ଜନ୍ମଦିନରେ ଆପଣମାନେ ତାକୁ ଟିକେ ଶୁଭେଚ୍ଛା ଜଣାନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯେମିତି ସେ ବଡ଼ ମଣିଷଟିଏ ହେଇଥାଉ, ଭଲ ମଣିଷଟିଏ ହେଇଥାଉ ଭଗବାନଙ୍କ ପାଖରେ। ଆଉ ସାଙ୍ଗମାନେ ବହୁତ ଛୋଟ ପିଲାମାନେ ବହୁତ ମାନେ ଖୁସି ମଜା ପୁରା କରିଥିଲେ। ଆଉ ମାଧ୍ୟାହ୍ନଙ୍କର ବି ଗୋଟେ ଛୋଟ ଝିଅ ଅଛି, ଆମ ତ୍ରିଷିକା ବି କେକ୍ କାଟୁଛି ତା ମାମାଙ୍କ ସହିତ, ଆମ ଭାଉଜଙ୍କ ସହିତ। ଏପଟେ ଆମ ବଡ଼ ବୋଉ ମାଧ୍ୟାହ୍ନ ଦେଖନ୍ତୁ କେତେ ଖୁସି ଅଛନ୍ତି। ମାଧ୍ୟାହ୍ନ ଖାସ କରି ଚେନ୍ନାଇରୁ ଆସିଥିଲେ ତାଙ୍କ ପୁଅର ଜନ୍ମଦିନ ପାଳନ କରିବା ପାଇଁ। 5 ବର୍ଷ ପୁରି 6 ବର୍ଷ ଚାଲିଲା। ଦେଖନ୍ତୁ ପିଲାମାନଙ୍କୁ ବି ମାଧ୍ୟାହ୍ନ ଆମର ବେଲୁନ ବାଟୁଛନ୍ତି। ଏପଟେ ଆମର ପିଲାମାନେ ସବୁ ମାନେ କେକ୍ କଟା ହେଲା ବେଳେ ପରେ ବହୁତ ଉଚିତ। କେକ୍ ବି ଆମର ଦେଉଛି ଜ୍ୟୋତିଷ ତା ଆଈ ମାଙ୍କୁ, ଆମ ବଡ଼ ବୋଉଙ୍କୁ। ଏପଟେ ତାଙ୍କ ଜେଜେଙ୍କୁ ବି ଦେଉଛି, ଆମ ବଡ଼ ବାପାଙ୍କୁ ଦେଉଛି କେକ୍। ଏପଟେ ସବୁ ଛୋଟ ପିଲାମାନେ ପୁରୀ ଖାଇଲେଣି। ଛୋଟ ପିଲାମାନେ ପୁରୀ ବି ଖାଇବାର ବ୍ୟବସ୍ଥା ହେଇଥିଲା। ଛୋଟ ପିଲା ବହୁତ ଉତ୍ସାହିତ ସେଥିରେ ପୁରୀ ହେରିଆ ଖାଉଛନ୍ତି। ଏପଟେ ଆମ ଜାନୁ ପୁତୁରା, ଏପଟେ ଆମର ସାଇ ଆଉ ଜ୍ୟୋତିଷ ସମସ୍ତଙ୍କ ସହିତ ମିଶିକିରି ଖାଉଛି। ସବୁ ପିଲାମାନଙ୍କୁ ସାଙ୍ଗମାନେ ଟିକେ ଆଶୀର୍ବାଦ କରନ୍ତୁ। ଇଏ ଆଗାମୀ ଆମ ଦେଶର ଭବିଷ୍ୟତ। ଆଉ ମାଧ୍ୟାହ୍ନ ତ ପୁରା ବହୁତ ମାନେ ଖୁସି ଜଣାପଡ଼ୁଛି, ତ ଆପଣମାନେ ଜାଣିପାରୁଥିବେ। ଆଉ ଶେଷରେ ମାଧ୍ୟାହ୍ନ ଟିକେ ତାଙ୍କ ମୁହଁ ଦେଖାଇଲେ ବହୁତ ଦିନ ପରେ। ମାଧ୍ୟାହ୍ନ ଟିକେ ଦେଖନ୍ତୁ ସାଙ୍ଗମାନେ, ମାଧ୍ୟାହ୍ନ ବହୁତ ଦିନ ପରେ ମୁହଁ ଦେଖାଇଲେ। ଆଉ ପିଲାମାନେ ବହୁତ ଖୁସିରେ ସକାଳେ ଖାଇଛନ୍ତି। ସାଙ୍ଗମାନେ ଭିଡ଼ିଓ ଟିକେ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ